ଦିନକୁ ଦିନ କରଣ ଜିଆରେ ବଙ୍ଗାଳୀ ମିସ୍ତ୍ରୀମାନେ ନିଜ ସାମ୍ରାଜ୍ୟ ବଢ଼ାଇବା ସହିତ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ହେତୁ କରଞ୍ଜିଆ ପୁଲିସ୍ ଏବଂ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଘରଭଡ଼ା ଦେବା ଆଗରୁ କରଞ୍ଜିଆବାସୀଙ୍କୁ ସତର୍କ କରାଇଛନ୍ତି। ଚାଲନ୍ତୁ, କ'ଣ ପଦକ୍ଷେପ ନେଇଛନ୍ତି କରଞ୍ଜିଆ ପୁଲିସ୍ ଏବଂ ପ୍ରଶାସନ ତାହା ଶୁଣିବା। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଅଛି। ସେମାନେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବାର ନଜିର ଆସୁଅଛି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁମାନେ ସେମାନଙ୍କୁ ଘର ଭଡ଼ା ଦେଉଛନ୍ତି ସେମାନଙ୍କର ପରିଚୟ ପତ୍ର 7 ଦିନ ଭିତରେ କରଞ୍ଜିଆ ଥାନାରେ ଆଣି ଦାଖଲ କରିବେ। ବିଶେଷ ଅନୁରୋଧ, ସେମାନଙ୍କର ପରିଚୟ ପତ୍ର ଆଣି 7 ଦିନ ମଧ୍ୟରେ କରଞ୍ଜିଆ ଥାନାରେ ଦାଖଲ କରିବେ। ସୌଜନ୍ୟ କରଞ୍ଜିଆ ପୋଲିସ, ସୌଜନ୍ୟ କରଞ୍ଜିଆ ପୋଲିସ। ଏଥିଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଦିନକୁ ଦିନ ଭଡ଼ାଟିଆ ଓ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ଦରଦବା ବଢ଼ିବାରେ ଲାଗିଛି ଓ ସେମାନେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବାର ନଜିର ଆସୁଅଛି। ଯେଉଁମାନେ ସେମାନଙ୍କୁ ଘର ଭଡ଼ା ଦେଉଛନ୍ତି ସେମାନଙ୍କର ପରିଚୟ ପତ୍ର 7 ଦିନ ମଧ୍ୟରେ ଥାନାରେ ଆଣି ଦାଖଲ କରନ୍ତୁ। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।